ଜର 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 ଖାଲି ଝର। ଆପଣମାନେ ଭାବୁଥିବେ ନିହାତି ମୁଁ କାହିଁକି ଜର ଜର କହୁଛି, ତ ଆପଣମାନେ ଭାବୁଥିବେ ମୋ ଝିଅକୁ ହେଇଛି ବୋଲି କହୁଛି, ସେ କଥା ନୁହେଁ। ମୋ ଘର ନାଗିକି ରହିଥିବା ଆମ ଦାଦି ଘର, ତାଙ୍କ ଘରେ ବି ଜଣେ ଦି ଜଣ କାହାକୁ ଜର ହେଇ ସାରିଲାଣି। ତାପରେ ଆସିଛି ମୋ ଝିଅକୁ। ପ୍ରଥମେ ତ ଜର ହେଲା ମୋ ଦାଦି ଘର ତାଙ୍କ ନାତୁଣୀଙ୍କୁ, ତାପରେ ତାଙ୍କ ବୋହୂଙ୍କୁ, ତାପରେ ଏବେ ଆଉ ଜଣେ ଆମ ଦେଉରଙ୍କୁ ହେଇଛି, ତାପରେ ଆସିଛି ମୋ ଝିଅ ପାଖକୁ, ତାପରେ ଏହାପରେ ଦେଖି ନେକ୍ସଟ କାହାର ଜର ହଉଛି। ସିଜିନ୍ ଫିଜିନ୍ କ'ଣ ଚେଞ୍ଜ ହଉଛି ନା କ'ଣ ମୁଁ କିଛି ବୁଝିପାରୁନି। ସମସ୍ତଙ୍କୁ କାହିଁକି ଜର ହଉଛି। ମୋ ଝିଅକୁ ତ 2 ଦିନ ହେଲାଣି ଜର ଟୋଟାଲି ଛାଡ଼ୁନାହିଁ, ଛାଡ଼ିକି ପୁଣି ଥରେ ଜର ହେଇଯାଉଛି। ହଉଛନ୍ତି ମୋ ଶାଶୁ ମାଙ୍କ ମା, ମାନେ ମୋ ଆମ ଠାକୁ। ସେ ଆଜି ଆସିଛନ୍ତି ସୋମବାର ଥିଲା ବୋଲି ପତ୍ର ଗଣିବା ପାଇଁ। ମୋ ଝିଅର ଦେହ ଭଲ ନାହିଁ ଯୋଗୁରୁ ସିଏ ମୋତେ ଛାଡ଼ୁନାହିଁ, ସେଥିପାଇଁ ମୁଁ ପତ୍ର ଗଣି ପାରିଲିନି। ଯେ କଷ୍ଟମଷ୍ଟ କରିକି ଗରମରେ ରାନ୍ଧି ଦେଇଥିଲି ଭାତ, ଆଳୁ ଭର୍ତ୍ତା, ବାଇଗଣ ଭଜା, ଡାଲି। ଆମ ପାଇଁ ଗୋଟେ ଜଣ ବାଇଗଣ ଭଜା ଥିଲା ତ ମୁଁ ବସିକି ଖାଇ ଦେଇଥିଲି। ଏବେ ଯୋଉ ଖରା ଦଉଛି, ଖରାକୁ ଗରମ ଦଉଛି, ଚୁଲି ପାଖରେ ବସିକି ରାନ୍ଧିବା ବହୁତ କଷ୍ଟ, ହେଲେ ବି ମୁଁ କଷ୍ଟମଷ୍ଟ ରାନ୍ଧି ଦେଇଥିଲି। ଏପଟେ ଝିଅର ଦେହ ବି ଖରାପ, ସେଥିପାଇଁ ତ ବେଶୀ ଭିଡ଼ିଓ ବନେଇ ପାରୁନି। ଯାହା ବି ଭିଡ଼ିଓ ବନଉଛି ସେଇୟାକୁ ହିଁ ପୋଷ୍ଟ କରୁଛି। ଛୋଟ ଛୁଆମାନଙ୍କର ଦେହ ଫେହ ଖରାପ ହେଲେ ତ ଆପଣମାନଙ୍କୁ ଜଣାଅଛି କେତେ ଯେ କଷ୍ଟ। ତା ଭିତରେ ମୁଁ ମୋର ସବୁ କାମ ସାରିକି ମୁଁ ଛୁଆ କଥା ବି ବୁଝିକି ମୁଁ ଯାହା ବି ଭିଡ଼ିଓ ପାରୁଛି କରୁଛି। ବି କ'ଣ ହବ, ଆପଣମାନେ ତ ମୋ ଭିଡ଼ିଓ ଦେଖିକି ଗୋଟେ ଲାଇକ୍ କି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି। ଏତେ କଷ୍ଟ କରିକି ଭିଡ଼ିଓ କରୁଛି, ଦେଖିଲାକୁ ଆପଣମାନେ ଗୋଟେ ଲାଇକ୍ ବି କରୁନାହାନ୍ତି। ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ଗୋଟେ ଲାଇକ୍, ଆଉ ଫେସବୁକରେ ଦେଖିଥିଲେ ଫଲୋ କରିଦେବେ, ୟୁଟ୍ୟୁବରେ ଦେଖିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।